ଆଜିର କାହାଣୀଟି ହେଉଛି ମୋତିର ହାର ଏବଂ ହନୁମାନ। ଯୁଦ୍ଧରୁ ବିଜୟୀ ହୋଇ ଫେରିବା ପରେ ଭଗବାନ ଶ୍ରୀରାମ ସମସ୍ତଙ୍କୁ ପୁରସ୍କାର ଦେଉଥିଲେ, ଯେଉଁମାନେ ଯୁଦ୍ଧରେ ତାଙ୍କୁ ସାହାଯ୍ୟ କରିଥିଲେ। ଯେତେବେଳେ ଭଗବାନ ଶ୍ରୀରାମ ହନୁମାନଙ୍କୁ ପଚାରିଲେ, ହନୁମାନ, ତୁମକୁ ଉପହାରରେ କ'ଣ ଦରକାର? ସେତେବେଳେ ହନୁମାନ କିଛି ନେବା ପାଇଁ ମନା କରିଦେଇଥିଲେ। ମାତା ସୀତା ଚୁପଚାପ ବସି ସବୁ ଦେଖୁଥିଲେ। କିଛି ସମୟ ପରେ ମାତା ସୀତା ହନୁମାନଙ୍କୁ ଡାକିଲେ ଆଉ ମୋତିର ଗୋଟିଏ ହାର ହନୁମାନଙ୍କୁ ଦେଲେ। ହନୁମାନ ଉପହାରକୁ ସ୍ୱୀକାର କରିନେଲେ ଏବଂ ସେ ନିଜ ଦାନ୍ତରେ ଗୋଟିଏ ଗୋଟିଏ ମୋତିକୁ ଭାଙ୍ଗିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ହୋଇ ମାତା ସୀତା ହନୁମାନଙ୍କୁ ପଚାରିଲେ, ହେ ହନୁମାନ, ମୋତିଗୁଡ଼ିକୁ କାହିଁକି ଭାଙ୍ଗୁଛ? ତାପରେ ହନୁମାନ ଉତ୍ତର ଦେଲେ, ମୁଁ ଏହି ମୋତିଗୁଡ଼ିକ ଭିତରେ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କୁ ଖୋଜୁଛି, କିନ୍ତୁ ଗୋଟିଏ ବି ମୋତିରେ ମୁଁ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କୁ ପାଉନାହିଁ। ଏହିସବୁ ଘଟଣା ଦେଖି ଦରବାରରେ ଥିବା ଅନ୍ୟ ମନ୍ତ୍ରୀମାନେ ହନୁମାନଙ୍କର ପରିହାସ କରିବାକୁ ଲାଗିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ହନୁମାନଙ୍କୁ ପଚାରିଲା, କ'ଣ ତମ ଶରୀରରେ ବି ଶ୍ରୀରାମ ଓ ମାତା ସୀତା ଅଛନ୍ତି? ଏହା ଶୁଣି ହନୁମାନ କିଛି ଜବାବ ଦେଲେ ନାହିଁ ଓ ସଙ୍ଗେ ସଙ୍ଗେ ନିଜର ଛାତିକୁ ଦୁଇ ଫାଳ କରି ଚିରି ଦେଇଥିଲେ। ଏହାପରେ ସମସ୍ତଙ୍କୁ ତାଙ୍କ ହୃଦୟ ଭିତରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ଛବି ଦେଖାଗଲା। ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କ ପ୍ରତି ହନୁମାନଙ୍କର ଏତେ ଭକ୍ତି ଓ ପ୍ରେମ ଦେଖି ସବୁ ଭକ୍ତଗଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ହନୁମାନଙ୍କୁ ପ୍ରଣାମ କରିବାକୁ ଲାଗିଲେ। ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କୁ ପାଉନାହିଁ। ଏହିସବୁ ଘଟଣା ଦେଖି ଦରବାରରେ ଥିବା ଅନ୍ୟ ମନ୍ତ୍ରୀମାନେ ହନୁମାନଙ୍କର ପରିହାସ କରିବାକୁ ଲାଗିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ହନୁମାନଙ୍କୁ ପଚାରିଲା, କ'ଣ ତମ ଶରୀରରେ ବି ଶ୍ରୀରାମ ଓ ମାତା ସୀତା ଅଛନ୍ତି? ଏହା ଶୁଣି ହନୁମାନ କିଛି ଜବାବ ଦେଲେ ନାହିଁ ଓ ସଙ୍ଗେ ସଙ୍ଗେ ନିଜର ଛାତିକୁ ଦୁଇ ଫାଳ କରି ଚିରି ଦେଇଥିଲେ। ଏହାପରେ ସମସ୍ତଙ୍କୁ ତାଙ୍କ ହୃଦୟ ଭିତରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ଛବି ଦେଖାଗଲା। ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କ ପ୍ରତି ହନୁମାନଙ୍କର ଏତେ ଭକ୍ତି ଓ ପ୍ରେମ ଦେଖି ସବୁ ଭକ୍ତଗଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ହନୁମାନଙ୍କୁ ପ୍ରଣାମ କରିବାକୁ ଲାଗିଲେ।